ତଳେ ମାର ଫିଲ୍ଟର ମାର ଡିଜେଲ ଫିଲ୍ଟର ମାର ଟାୟାର ଟାୟାର ଏଇ ଗାଡ଼ି ଏୟାର ନେଇଗଲା ନା କ'ଣ ତଳେ ତଳେ ମାର ଫିଲ୍ଟର ମାର ଡିଜେଲ ଫିଲ୍ଟର ମାର ଟାୟାର ଟାୟାର ଏଇ ଗାଡ଼ି ଏୟାର ନେଇଗଲା ନା କ'ଣ ତଳେ ତଳେ ମାର ଫିଲ୍ଟର ମାର ଡିଜେଲ ଫିଲ୍ଟର ମାର ଟାୟାର ଟାୟାର ଏଇ ଗାଡ଼ି ଏୟାର ନେଇଗଲା ନା କ'ଣ ତଳେ ତଳେ ମାର ଫିଲ୍ଟର ମାର ଡିଜେଲ ଫିଲ୍ଟର ମାର ଟାୟାର ଟାୟାର ଏଇ ଗାଡ଼ି ଏୟାର ନେଇଗଲା ନା କ'ଣ ಸಾಮಾನ್ಯ